ବିଲରେ ଅଭିମନ୍ୟୁଙ୍କ ମୃତଦେହକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ସଂସାର ଫଳ କବାଡ଼ି ଦୋକାନଠାରୁ ଅନତି ଦୂରରେ ଯୁବକର ମୁଣ୍ଡ ନଥିବା ଭଳି ଦେଖାଯାଉଥିବା ମୃତଦେହ ପଡ଼ିଥିବା ଦେଖି ଲୋକମାନେ ରୁଣ୍ଡ ହୋଇଥିଲେ। ଖବର ପ୍ରଚାର ହେବାରୁ ଗ୍ରାମାଞ୍ଚଳ ଥାନା ଆଇଆଇସି ଶ୍ରୀକାନ୍ତ ବାରିକ ପୋଲିସ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଖବରରୁ ଜଣାପଡ଼ିଥିଲା ମୃତକଙ୍କ ଘର ମଦନପୁରର ସିଂହପୁର। ତାଙ୍କ ନାମ ଅଭିମନ୍ୟୁ ନାଥ, ବୟସ 37 ବର୍ଷ। ସେ ବିବାହିତ, ତାଙ୍କର ଗୋଟିଏ ସନ୍ତାନ ରହିଛି। ପାରିବାରିକ ଗଣ୍ଡଗୋଳକୁ ତାଙ୍କ ସ୍ତ୍ରୀ ତାଙ୍କ ବାପାଙ୍କ ଘରେ ରହୁଛନ୍ତି। ଏଥିପାଇଁ ଅଭିମନ୍ୟୁର ମାନସିକ ଅବସ୍ଥା ଭଲ ନଥିବା ଶୁଣିବାକୁ ମିଳୁଛି। ଗତକାଲି ରାତିରେ ଅଭିମନ୍ୟୁ ଘରକୁ ଆସି ଆଉ ଫେରି ନଥିଲା। ହେଲେ ସକାଳୁ ମୁଣ୍ଡ ପୋତି ବିଲରେ ପଡ଼ିଥିବା ଲୋକମାନେ ଦେଖି ହୋହାଲ୍ଲା କରିଥିଲେ। ମୁଣ୍ଡ ନଥିବା ଲୋକ ମରିପଡ଼ିଛି। ପୁଲିସ ଶବକୁ ଟେକି ଦେଖିଲା ପରେ ସାଇଣ୍ଟିଫିକ୍ ଟିମ୍ କ୍ଷେତ୍ର ଉପରେ ତଦନ୍ତ କରି ଫେରିଯାଇଛନ୍ତି। ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। କେଉଁ ପରିସ୍ଥିତିରେ ଅଭିମନ୍ୟୁ ଏଠାକୁ ଆସିଥିଲା ନା ତାକୁ କେହି ଆଣିଥିଲେ ମଦ ଦେଇ ହତ୍ୟା କରିଛନ୍ତି, ଏହାର ଛାନଭିନ୍ ପୁଲିସ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ହିଁ ରିପୋର୍ଟରୁ ଜଣାପଡ଼ିବ ଅସଲ ତଥ୍ୟ। ରାଜନଗରରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।